हेलो गाइज, वेलकम टू माय न्यू ब्लॉग। आज गोटे सांग डाकी बुलिया जावाक मु पूरा रेडी गली गाधे पाधे खाई सारी गोटे चुटी फुटी साइज करदे जीवा ताको देखा कर देखा कौन हो। तो मुझे रूम रू बाहरी गली देखो पूरा मो गेटअपटा पूरा रेडी गली। अबे फोन नहीं जावा सांगटा लोकेशन भी पठे देछि। एक्चुअली मैं जानी से कौट रोचे कि एक्जाक्टली लोकेशनटा जानी। ब्लूटूथ गाड़ी चाबी डिओड्रेंट मारदेली। ओके अब जा ओ सॉरी चप्पल पिंधवा लेट्स गो। ये तले हम बाइक थी दीटा दोटा नहीं जा नहीं बचा तो मुझे पागड़ा पूरा उल्टा पका এটা আমার ওনার রুম দুইটা বাইক আছে, একটা পলসার একটা স্টর্নর নেই। ओके गाइस सांग पाखे पहुँचले कथा बाय। तो अब सांग पाखे पहुँची गली सांग रूम भीतर को जा बोम को देखा करके बाहर जा खाली पादर सांगन बर्तमान आम बाहर सारी घर बुला शेष बर्तमान जीवु बाहर बुला हम एटा बैक नोटा इंद्रजान में बर्तमान जीवु। हाँ इंद्रजान आमर इंद्रजान कौन पके स्टॉप कर दे पके सारा कह मन पड़नी जदि चले एक काम कर 200 रुपए दे और 50 रुपए काट ओवर एक्टिंग के वजह। चलो बर्तमान आम जाऊँ हनुमान मंदिर सन्ध्या बेल हनुमान को दर्शन कर गोटे ब्लॉगटा कराब। बर्तमान आम रास्ता अच्छे पहुँचले कथा। मरना है क्या भोसड़ी के? मरना तेरे को डर नहीं लगता? बर्तमान आम लेआउट भितर एंट्री कलु नंदनवान लेआउट भाग्य ना ठाकुर पूरा कबाट कौन ठाकुर स्थान पहाड़ पड़ जाइए आम सन्ध्या बेले एक्चुअली से टाइम का हनुमान मंदिर पूरा पाख देखी दूसरी मुझे अच्छी मु भी प्रथम थर आसी महल भाया देखा हनुमान मंदिर भी प्राय बंद बंद लगुच ना बेट टाइम आस ठाकुर मंदिर
ନା ପ୍ରଭୁ ସାଇ ଆମ ପାଖରେ ଅଛନ୍ତି ନା ପ୍ରଭୁ ହନୁମାନ ଅଛନ୍ତି। ଏ ହନୁମାନ ମନ୍ଦିରରେ ବି ପହଡ଼ ପଡ଼ିଛି। ଠାକୁରଙ୍କ ସ୍ଥଳୀକୁ ଦେଖନ୍ତୁ। ଆସିକି ଯିବା ସେଇଟା ବହୁତ ବଡ଼ ଜିନିଷ। ମନ୍ଦିର ଖୋଲି ଯାଇଛି। ଆମ ଭାଗ୍ୟରେ ଅଛି। ପହଡ଼ ପଡ଼ିଥିଲା, ପହଡ଼ ଖୋଲି ମାନେ ଦୁଆର ଖୋଲା ହେଲା, ହଁ କିନ୍ତୁ ଭଗବାନଙ୍କ ଦର୍ଶନ କଲା ପରେ ଭାବିଥିଲୁ ଯିବୁ ବୋଲି, ହଁ ଦୁର୍ଭାଗ୍ୟ ବର୍ଷା ପକଉଛି। ବର୍ଷା ପକଉଛି, ଝିପିଝିପି ବର୍ଷା ପକଉଛି। ଚଳିବ, ଟିକେ ବର୍ଷା ଛାଡ଼ିଲେ ଯିବା ଆଉ। ହଁ ଏଠି ଛୋଟ ଛୋଟ ପିଲାମାନେ ତାଙ୍କ ଆଜି ଆମ ଭିଡ଼ିଓ ଓଡ଼ିଶାରେ ସେପଟେ କ'ଣ 6 ତାରିଖ ଦିନ ଥିଲା ଜନ୍ମାଷ୍ଟମୀ, ଏପଟେ ଆଜି 7 ତାରିଖ ଦିନ ପାଳୁଛନ୍ତି। ସେଥିପାଇଁ ଛୋଟ ଛୋଟ ପିଲାଟା ବଢ଼ିଆ ସଜେଇକି ଆସିଛନ୍ତି। ନା ନା ଛୋଟ ଛୋଟ ପିଲା ଭଲ କୃଷ୍ଣ ହେଇକି ଆସୁଛନ୍ତି, କିଏ ରାଧା ହେଇକି ଆସୁଛି। ଏମାନେ ତାଙ୍କ ମା ନା କି? अरे कहना क्या चाहते हो? ଗାଇଜ୍ ବହୁତ ଦୁଃଖର ବିଷୟ, ଜୀବନ ଭାଇ ଆମ ସହିତ ବୁଲିବାକୁ ଆସିଥିଲେ, କିନ୍ତୁ କ'ଣ କରିବା, ଠାକୁର ଦର୍ଶନ ହେଇଗଲା, ହେଲେ ବାହାରକୁ ବାହାରିଲା ବେଳକୁ ବୁଲିବାକୁ ଝିପି ଝିପି ବର୍ଷା ପକେଇଲା। अरे कुत्ता क्यों भीग रहे हो? दूसरे वाला भी तुम भी भीग रहे हो। ଟିକେ ଅଧିକ ଜୁମ୍ କରିଦେଇଛ, ସେ ପାଖରେ ଗଲାବେଳେ ଲାଗୁଛି। ପାର୍କଟାକୁ ମୁଁ କେବେ ଆସିନି, କିନ୍ତୁ ଏପଟେ ଯିବା ଆସିବା କରୁଛି। ଆଜି ୟାର ଭିୟୁଟା ନେଇକି ଯିବା ଆଉ। ଚାଲ ଆଇଛି ଆମେ ଏବେ କାଲୁଆଲୁ ଲେକ୍ ଆଣ୍ଡ ଗାର୍ଡ଼େନ୍ ଗୋଟେ ପାର୍କରେ ପଶିଗଲୁ। ଟିକେ ଯିବା, ଟିକେ ପାର୍କଟା ବୁଲିକି ଆସିବା। କେଉଁପଟେ ଏଇପଟେ ଯିବା? ଏଇଟା ଦେଖନ୍ତୁ ଲେକ୍ଟା, ବଡ଼ ଲେକ୍ଟା। ତ ଭିୟୁ ମସ୍ତ ଭିୟୁ ଅଛି ନା। ଏଇଟା ଫାର୍ଷ୍ଟ ଟାଇମ୍ ଆସିছে ଏଠି। ଆମକୁ ଚାଲିତ ହବନି ନା। କ'ଣ ଭଲ ଲାଗୁଛି? ଭଲ ଲାଗୁଛି? ପିଲା ଦୌଡ଼ୁଛନ୍ତି। ଏ ପାର୍କଟା ମୁଁ ବହୁତ ଥର ଏପଟେ ଯିବା ଆସିବା କରିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଭିତରକୁ ଆସିଲି। ମୋର ବି ସେୟା। ତୁମର ବି ସେୟା? ତୁମେ ଏପଟେ ଯିବା ଆସିବା କରୁଛ? ହଁ ମନ୍ଦିରକୁ ଯାଇଥିଲି ବା, ମନ୍ଦିରକୁ ଆସିଥିଲି 3 ବର୍ଷ 3.5 ବର୍ଷ ତଳେ। ଏଟା କେତେ କିଲୋମିଟର ଖଣ୍ଡେ ହେବ ଟୋଟାଲ୍ ରାଉଣ୍ଡଟା? 1 କିଲୋମିଟର ହେଇଯିବ। 1 କିଲୋମିଟର ଅଧିକ ହେବ। ଏଇ ସନ୍ଧ୍ୟା ଟାଇମ୍ ପାର୍କ ବୁଲିବାକୁ ପୁରା ଆନନ୍ଦ ଲାଗୁଛି, ଆନନ୍ଦ। ନିତ୍ୟାନନ୍ଦ ଆନନ୍ଦ। ଏଇଟା କି ଗଛ? ଗୋଟେ ଅଜବ ପ୍ରକାର ଗଛ। କେଉଁଟା? ଏଇଟା ଆଇ ଡୋଣ୍ଟ ନୋ। ଆମକୁ ପତା ନାହିଁ। ତମେ ବି ନୂଆ, ମୁଁ ବି ନୂଆ ଦେଖୁଛି। ଫେସ୍ କ୍ୟାମେରା କାହିଁ କରିକି କରୁଛ? ଛାଡ଼ିଦିଅ। ଦେଖ ପାଣି ଭିତରେ ସାପ ପହଞ୍ଚୁଛି। ଟାଣା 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 ଟାଣା। ଜୀବନ ଏଇ ଏଠି ଆଇକି ଦେଖୁଛନ୍ତି। ତମେ ସାପ ଦେଖିନ? ତ ଆମେ ଏବେ ଅଲଗା ଜାଗାକୁ ଯିବା ପାଇଁ ପ୍ଲାନ୍ କରିଦେଲୁ। ଏଇଟା ଏତେ ବଡ଼ ବାଉଣ୍ଡ୍ରିଟେ ଯେ ବୁଲିବାକୁ ସନ୍ଧ୍ୟା ହେଇଯିବ, ଭିଡ଼ିଓ ବନେଇ ହେବନି। କିଛିଟା ଫଟୋ ଏଠି ଉଠେଇଦେଲୁ। କମେଡି ଭିଡ଼ିଓ କରିବାର ଅଛି। ହଁ। ଆଉ ବେଶୀ ଯଦି ଅନ୍ଧାର ହେଇଗଲା, ହୁଁ ମୁଁ ତ ଯାହା ଦେଖାଯାଉଛି, ହୁଁ। ରାତିରେ ଦେଖାଯିବିନି।
ସେଥିପାଇଁ ଟିକେ ଶୀଘ୍ର ଯାଉଛି ଆଚ୍ଛା ଆଉ ଲାଇଟ୍ ପ୍ରକୃତରେ ପଡ଼ିପାରିବ ଯଦି ମୁଁ ହସିଦେବି ତାହେଲେ ପଡ଼ିବ ହୁଁ ତଥାପି କ୍ୟାମେରା ପରେ ଯଦି ମୁଁ ମାନେ କ୍ୟାମେରା ଆଗରେ ଯଦି ହସିଦେଲି ହୁଁ ତାହେଲେ କ୍ୟାମେରାଟା ମାନେ ପୁରା ଧଳା ହେଇଯିବ ସେଥିପାଇଁ ଆମେ ଯାଉଛୁ ନ୍ୟାଚୁରାଲ୍ ଲାଇଟ୍ରେ ଆଜି କରିବୁ ଆଉ ଯଦି ଆପଣ ଫଲୋ କରୁନାହାନ୍ତି ଆକ୍ଟିଭ୍ ନାହିଁ ତ ସେଥିପାଇଁକା ବର୍ତ୍ତମାନ ଚ୍ୟାନେଲ୍ର ନାଁ ଦିଆ ହେଇନି ଯେତେବେଳେ ପୁରା ଆକ୍ଟିଭ୍ ରହିବି ନା ଲାଗିବ ଯେ ମୁଁ ମାସକୁ ଟିକେ ଆଡ଼ିକି ଆଣ ଗୋଟେ ବଡ଼ ଇଣ୍ଟରଭ୍ୟୁ ଦେଇ ଗୋଟେ ପଡ଼କାଷ୍ଟ ଚ୍ୟାନେଲ୍ଟା ନା ହଁ कैसा लगा मेरा मजाक ଯେତେବେଳେ ଲାଗିବ Collaboration କରିବେ। ଯେତେବେଳେ ଲାଗିବ ଯେ ନା ମୁଁ ମାସକୁ 30ଟା ଭିଡ଼ିଓ ଅପଲୋଡ଼ କରିବାରି ସେ ସମୟରେ ମୋ ଚ୍ୟାନେଲ୍ ନାଁକୁ ମୁଁ ପୁରା ବ୍ରାଣ୍ଡ କରିକି ଦେବି ଆପଣ ଦେଖିବେ ଖାଲି ଓକେ ବର୍ତ୍ତମାନ ଜୀବନ ଜୀବନ ଟିଭି TV। କରିଛି ହଁ ନା, ଜୀବନ ଜୀବନ TV, TV ମୁଁ ଟା tag ବର୍ତ୍ତମାନ କରିଦେବି। running ହେଉଛି ହଁ ଡେସ୍କ୍ରିପସନ୍ରେ ଲିଙ୍କ୍ Comment ଦେଇଦେବି channel ତାଙ୍କ କଥା ଭିଡ଼ିଓ ଯାଇକି ଦେଖିବେ ହଁ ଆସ ଓକେ ଆସ ଆସ ଏଇଟା ଗୋଟେ ଦୋକାନ ଆଗରୁ ଖୋଲା ଥିଲା ନିର୍ମଳ ଭାଇ ଖୋଲିଥିଲା ସେ ବନ୍ଦ କରିଦେଲା ଏବେ ଆମର ଆଉ ଜଣେ ନୂଆ ଭାଇ ଖୋଲିଛନ୍ତି ଅଜୟ ଭାଇ ଅଜୟ ପ୍ରୋଭିଜନ୍ ଷ୍ଟୋର୍ 2 ଘଣ୍ଟା ହେଲାଣି ବ୍ଲଗ୍ ଚାଲିଛି ଇଏ ହେଉଛନ୍ତି गजब बेइज्जती है ଦୋକାନ ମାଲିକ କିଛି କୁହ କଣ କହିବୁ ଆପଣ ଦୋକାନକୁ ଆସ ଆପଣଙ୍କ ଏଠି କ'ଣ ମିଳେ ମୂଲ୍ୟରେ ଦବୁ ସବୁ ଅଲ ଟଙ୍କା ପଠାଯାଏ ଆଉ ହୋମ୍ ଆପ୍ଲିକେସନ୍ ଯେତେ ଗ୍ୟାସ୍ ସବୁ ପ୍ରକାର କାମ ହେଇପାରିବ ସବୁ କିଛି ଯାହା କିଛି ଖୋଜିବ ଘରୋଇ ସାମଗ୍ରୀ ସବୁ କିଛି ମିଳିବ ଆଉ ଡିସ୍କାଉଣ୍ଟ ଡିସ୍କାଉଣ୍ଟ ନିଶ୍ଚିତ ମିଳିବ ମିଳିବ ଡିସ୍କାଉଣ୍ଟ ନଦେଲେ ଆଜିକାଲି ଆଉ ଆଉ କାହିଁକି ଦୋକାନ ଆଉ ଆସିବେ କାହିଁକି ଏଇଟା ସାହୁ ବାବୁ ଭେରାଇଟି ଷ୍ଟୋର୍ ନା କ'ଣ ନା ଏଟା ସାହୁ ବାବୁ ପ୍ରୋଭିଜନ ଷ୍ଟୋର ଅଜୟ ପ୍ରୋଭିଜନ୍ ଷ୍ଟୋର୍ ଆଜ୍ଞା ଏଠି ପନିପରିବା ବି ମିଳୁଛି ଏଠି ଗୁପଚୁପ୍ ବି ମିଳୁଛି ଆଉ କ'ଣ କୁହ ଆଉ କିଛି କୁହ ଆଉ କ'ଣ କରିବି ସବୁ ତ ଦେଖିଲେ ଆଉ କ'ଣ କରିବି ଏତିକିରେ ବକ୍ତବ୍ୟ ଶେଷ କରୁଛନ୍ତି ଆଜ୍ଞା ଠିକ୍ ଅଛି कौन है ये लोग कहां से आते हैं ये हाँ ये हमारा दुकान के साइड में इनको उड़िया नहीं आता है हिंदी है वो बिहार का बिहार नहीं यूपी यूपी हाँ योगी जिंदाबाद योगी जिंदाबाद ये उनका शॉप है इधर वो काम कर रहे हैं वो अजय भाई का दुकान का साइड में नहीं कुछ बोलो बोलो कुछ अबे जल्दी बोल कल सुबह पनवेल निकलना है तो ଏବେ ମୁଁ ରୁମ୍ରେ ପହଞ୍ଚିଗଲି ବୁଲାବୁଲି ସରିଲା ପୁରା ହାଲିଆ ହେଇଯାଇଛି ଯାଉଛି ଟିକେ ରେଷ୍ଟ ନେଇଯିବି ରେଷ୍ଟ ନେଇକି ଟିକେ ରୋଷେଇବାସ କରିକି ଖାଇ ଶୋଇବା ସି ୟୁ ଅନ୍ ନେକ୍ସଟ ବ୍ଲଗ୍ ଗାଇସ୍ थैंक यू जय जगन्नाथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार। मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना जिला मैं कभी नहीं होऊंगा अपनी पूरी जिंदगी में जितना इसमें जिलाऊं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।